ବହୁତ ଦିନରୁ ଦାବି କରିଥିଲୁ ଆମେ ଇମାମର ଗ୍ରାମବାସୀ ଆମେ ଦାବି କରିଥିଲୁ ଆମ ଗାଁର ଶ୍ମଶାନ ନାହିଁ, ପରମାନେଣ୍ଟ ଶ୍ମଶାନ ନାହିଁ, ଗୋଟେ ରେଭିନ୍ୟୁ ଭିଲେଜ୍ ତେଣୁ ବହୁତ ଲୋକ ସଂଖ୍ୟାରେ ଏଠି ରହୁଛୁ। ଶବ ସତ୍କାର ପାଇଁ ଆମେ ନଈ କରେ କର ଏଠି କର ସେଠି କର ଏମିତି କରୁଥିଲୁ। ଯେହେତୁ ଇମାମନଗର ଗୋଟେ ରେଭିନ୍ୟୁ ଭିଲେଜ୍ ଶ୍ମଶାନ ଅଛି, ସେଇଟା ସରକାର ଆମକୁ ଦିଅନ୍ତୁ ଆଉ ଶ୍ମଶାନଟା ଆମ ଗ୍ରାମ ପାଇଁ ବି କରନ୍ତୁ। ଏଇଟା ଶ୍ମଶାନ ଜମିଟାକୁ ଆକ୍ଚୁଆଲି କେଉଁମାନେ ମାଡ଼ି ରହିଥିଲେ, ମାଡ଼ି ବସିଥିଲେ ପଛରେ? ନାଇଁ ନାଇଁ ମାଡ଼ି ବସିନାହାନ୍ତି କି, ଯେହେତୁ ଫାଙ୍କା ପଡ଼ିଥିଲା। ଇଡ଼ିଗୋ ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼, ଇଡ଼ିଗୋର ଏଠି ରାସ୍ତା ନାହିଁ, ଇଡ଼ିଗୋ ଏଠି ଗୋଟେ ତା ରାସ୍ତା କନେକ୍ସନ୍ ଦେଇଛି। ଇଡ଼ିଗୋ ପ୍ରଥମେ ମାଡ଼ି ହୋଇଛି, ଇଡ଼ିଗୋ ଇଡ଼ିଗୋ ରାସ୍ତା ନେଲା ପରେ ଯେତେବେଳେ ରାସ୍ତାଟା ଯିବ ପେଟ ପାଟଣା ପାଇଁ କି ଦୋକାନୀମାନେ ଆସିବେ ଚଳିବା ପାଇଁ, ଗାଁ ଲୋକମାନେ କି ବାହାର ଲୋକ ଏ ଦୋକାନଟେ କରନ୍ତି କହରେ ଏମିତି ଚଳିଲେ, ରାସ୍ତା ନଥିଲେ ଆଜି ଚଳିନଥାନ୍ତେ। ରାସ୍ତା ଇଡ଼ିଗୋ ପ୍ରଥମେ ମାଡ଼ି ବସିବାରୁ ଗ୍ରାମବାସୀ ଦୋକାନଟେ କରି ତାଙ୍କର ପେଟ ପାଟଣା ପୋଷୁଥିଲେ ଆଉ ସେମାନେ ପେଟ ପାଟଣା ଗଲା, ଏଇ ତ କଥା। ଆମର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଯେଉଁଟାକି ଆମ ମଶାଣିଟା ହେଇପାରୁନଥିଲା, ଯେଉଁମାନେ ଏହାକୁ ମାଡ଼ି ବସି ରଖିଥିଲେ। ଯାହା ହଉ ପ୍ରଶାସନିକ ତରଫରୁ କୌଣସି ପ୍ରକାର ଷ୍ଟେପ୍ ନିଆଯାଇ ଆଜି ଏତେ ଦିନ ପରେ ସକ୍ସେସଫୁଲ୍ ହେଇଛି, ତ ଭଲ ଲାଗୁଛି। ଆମ ସାଙ୍ଗମାନେ ସମସ୍ତେ ଗ୍ରାମବାସୀ ବୃନ୍ଦ ବି ଉପକୃତ ହେବେ, ଆମ ମଶାଣି ହେଲା ପରେ ସମସ୍ତେ ଆସିବେ, ଯେମିତି ଶବ ସତ୍କାର କରାଯାଏ ସେମିତି କରାଯିବ। ଆଉ ଯେତିକି ବି ଜମି ରହିବ ମଶାଣି ପାଇଁ, ତାପରେ ଆଉ ଯାହା ବି ଭଙ୍ଗା ଯାଉଛି ଅଲଗା ଜିନିଷ, ସେସବୁ ଜିନିଷ ଭେଣ୍ଡିଂ ଜୋନ୍ରେ ଯିବ, ସେଥିପାଇଁ ଆମ ଗ୍ରାମବାସୀମାନେ ଉପକୃତ ହେବେ। ଯେତେ ବି ରହିଛନ୍ତି ପୁରୁଣା ଦୋକାନୀ 40 ବର୍ଷ 50 ବର୍ଷ ଧରି ଯେଉଁମାନେ ଥିଲେ, ସେମାନେ ବି ଆଉଥରେ ଏଥିପାଇଁ ଉପକୃତ ହେବେ। ତ ମୁଁ ଚାହେଁ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ, ସେସବୁ ଲୋକମାନେ ଯେଉଁମାନେ ନିଜର ରୋଜଗାରକ୍ଷମ ଅକ୍ଷମ ହୋଇଯିବେ ବର୍ତ୍ତମାନ ନା ଭାଙ୍ଗିଗଲା, ତ ସେଥିପାଇଁ ଏସବୁ ଜିନିଷକୁ ଆଉଥରେ ପ୍ରାଧାନ୍ୟ ଦିଆଯାଉ। ଆଉ ବି ଭଲ ଜିନିଷ ବି ହେଲା, ଦୀର୍ଘ 6 ମାସ ହେଲାଣି ସେମାନେ ଦାବି କରୁଛନ୍ତି ଯେ ବଜାରଟା କେମିତି ଭାଙ୍ଗିବ, ଏଠି ଟ୍ରାଫିକ୍ ସମସ୍ୟା ହେଉଛି, ଆକ୍ସିଡ଼େଣ୍ଟ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 17 ଏକର ଅଧେ ଅଛି, ତାକୁ କେମିତି ଭାକାଣ୍ଟ କରିବା ପାଇଁ ତାଙ୍କର ଦୀର୍ଘ ଦିନର ଦାବି ଥିଲା। ଆମେ ପକ୍ଷମାନଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ତାକୁ ଉଚ୍ଛେଦ କରୁଛୁ। ଆଉ ସାର୍, ଏଇଟା ଶ୍ମଶାନ ଜମି ଥିଲା, ଶ୍ମଶାନ ଜମିରେ ଯେତେବେଳେ ବେଆଇନ ନିର୍ମାଣ ହେଲା ସେତେବେଳେ ପ୍ରଶାସନ କ'ଣ କିଛି କରିପାରିନଥିଲା? ସେତେବେଳର କଥା ମୁଁ ତ ଏବେ ଆସିଛି, ମୁଁ ସେତେବେଳ କଥା କିଛି କହିପାରିବିନି। ସେତେବେଳକୁ ଗ୍ରାମବାସୀମାନେ ବିରୋଧ କରିବା କଥା, ସେମାନେ ବିରୋଧ କରିନଥିଲେ, ଯେତେବେଳେ ବିରୋଧ କଲେ ଆମେ ସେତେବେଳେ ପ୍ରକ୍ରିୟା ଆରମ୍ଭ କଲୁ ଉଚ୍ଛେଦ ପ୍ରକ୍ରିୟା। ଆଉ ଏ ଉଚ୍ଛେଦର କାର୍ଯ୍ୟକ୍ରମ ଆଜି ନୁହଁ, ବହୁତ ଦିନରୁ ଏଇଟା ଉଚ୍ଛେଦ କାର୍ଯ୍ୟକ୍ରମ ହେବାର ଥିଲା। ଆମର ତହସିଲଦାର ସାର୍ଙ୍କ କାର୍ଯ୍ୟାନୁଷ୍ଠାନରେ ଏଇ କାମଟି ବହୁତ ସଫଳ ହୋଇଛି, ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଗ୍ରାମବାସୀଙ୍କର କ'ଣ ଦାବି ରହିଥିଲା? ଗ୍ରାମବାସୀଙ୍କର ଦାବି ରହିଥିଲା ଆମର ମଶାଣି, ଯେହେତୁ ଆମର ଗୋଟେ କିଛି ଗୋଟେ ମଶାଣିର ସ୍ଥାୟୀତ୍ୱ ନଥିଲା, ତେଣୁ ଆମର ମଶାଣି ନଥିଲା ବୋଲି ଏଇ ଦାୟିତ୍ୱ ଆମର ଦାବିଟା ଥିଲା। ଉଚ୍ଛେଦ ଦେଖନ୍ତୁ, ଇଏ ତ 5 ବର୍ଷର ଘଟଣା, 4-5 ବର୍ଷ ହେଲା ଏମିତି ଚାଲିଛି ଚାଲିଛି। ଡେଟ୍ ବି ଆମର 26 ତାରିଖ ଦିନ ଡେଟ୍ ହେଇଥିଲା, ଯେହେତୁ ରାଷ୍ଟ୍ରପତି ଆସିଲେ ହେଇପାରିନଥିଲା, ତ ଆଜି ଏଇ ଜିନିଷଟା ସଫଳ ହେଇଛି। ଆଉ ତହସିଲଦାରଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଯେଉଁ ଜାଗା ଆମ ଇପିକାଲ ଛକରେ ଉଚ୍ଛେଦ ଚାଲିଛି, ଏ ଆମର ରେକର୍ଡ଼ଗତ ଶ୍ମଶାନ ଜାଗା। ଦୀର୍ଘ 20 ବର୍ଷ ହେଲାଣି ଆମେ ପ୍ରତିରୋଧ କରି ଆସୁଥିଲୁ ଗୋଟେ ମଶାଣି ପାଇଁ, ପ୍ରଶାସନକୁ ନିବେଦନ କରିଥିଲୁ, ତହସିଲଦାରଙ୍କୁ ନିବେଦନ କରିଥିଲୁ, ଯାହା ହଉ ଆଜି ସେ କାର୍ଯ୍ୟର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଉଛି।